ଛାତ୍ରଛାତ୍ରୀଙ୍କ ପାଇଁ ସରକାରଙ୍କ ମାଗଣା ଷ୍ଟଡି ଟୁର୍ ବ୍ୟବସ୍ଥା। ବୁଲି ଦେଖିବେ ଯାଜପୁର ଜିଲ୍ଲାର ପ୍ରସିଦ୍ଧ ରତ୍ନଗିରି, ଲଳିତଗିରି। ପ୍ରତ୍ୟେକ ବିଦ୍ୟାଳୟରୁ ଯିବେ ତିନି ଜଣ ଛାତ୍ରଛାତ୍ରୀ। ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ କାର୍ଯ୍ୟକ୍ରମରେ ଦିନିକିଆ ଷ୍ଟଡି ଟୁର୍। ଜାତୀୟ କିମ୍ବା ଅନ୍ତର୍ଜାତୀୟ ସ୍ତରରେ ଐତିହାସିକ ଗୁରୁତ୍ୱ ବହନ କରୁଥିବା ସ୍ଥାନ ପରିଭ୍ରମଣ କରିବେ, ଜ୍ଞାନ ଆହରଣ କରିବେ ଛାତ୍ରଛାତ୍ରୀ। ପ୍ରଥମ ପର୍ଯ୍ୟାୟରେ ବାହାରିଛନ୍ତି 300 ଛାତ୍ରଛାତ୍ରୀ। ପ୍ରତ୍ୟେକ 10 ଜଣ ଛାତ୍ରଛାତ୍ରୀଙ୍କ ଦାୟିତ୍ୱରେ ଅଛନ୍ତି ଜଣେ ଗାଇଡ୍ ଟିଚର। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାଇମେରୀ ଓ ଅପର ପ୍ରାଇମେରୀ ସେକ୍ସନରୁ ଯିବେ ଅବଶିଷ୍ଟ ଛାତ୍ରଛାତ୍ରୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବିଓ କାର୍ଯ୍ୟାଳୟ ନିକଟରେ ବ୍ଲକ ଶିକ୍ଷା ଅଧିକାରୀ ଶୁଭେନ୍ଦୁ କୁମାର ମହାରାଜ ନଡ଼ିଆ ଭାଙ୍ଗି ଛାତ୍ରଛାତ୍ରୀଙ୍କ ଶୁଭଯାତ୍ରା କାମନା କରିଥିଲେ। ଏବିଓ ଅନିତା ମିଶ୍ର ଓ ନିର୍ମଳା ସାହୁ ସମେତ ସରକାରୀ ଓ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କ ଷ୍ଟଡି ଟୁର୍ରେ ସାମିଲ ହୋଇଛନ୍ତି। ଚାନ୍ଦବାଲିରୁ ପାଞ୍ଚଟି ବସ୍ରେ ଛାତ୍ରଛାତ୍ରୀ ଯାଇଥିବା ବେଳେ ଆରଡ଼ିରୁ ଦୁଇଟି ବସ୍ ରତ୍ନଗିରି, ଲଳିତଗିରି ଅଭିମୁଖେ ବାହାରିଛି। ବ୍ଲକରେ ପ୍ରାଇମେରୀ ସେକ୍ସନରେ ପାଖାପାଖି 300 ପିଲା ଫାଷ୍ଟ ଫେଜ୍ରେ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଅଣ୍ଡରରେ ଗୋଟେ ଏକ୍ସପୋଜର ଭିଜିଟ୍ ପିଲାଙ୍କୁ ଦିଆଯାଉଛି। ଯାଜପୁର ଡିଷ୍ଟ୍ରିକ୍ଟର ରତ୍ନଗିରି, ଲଳିତଗିରି ଗୋଟେ ହିଷ୍ଟୋରିକାଲ ପ୍ଲେସ୍। ସେ ପ୍ଲେସ୍କୁ ପିଲା ଯାଉଛନ୍ତି, ୱାନ୍ ଡେ ଏକ୍ସପୋଜର ଭିଜିଟ୍ରେ ଯାଉଛନ୍ତି। ଆଉ ସେକେଣ୍ଡ ଫେଜ୍ରେ ମଧ୍ୟ ବାକି ଯେଉଁ ପିଲାମାନେ ରହିଲେ, ସେ ପିଲାମାନେ ଯିବେ। ଆମ ବ୍ଲକରେ ପ୍ରାଇମେରୀ, ଅପର ପ୍ରାଇମେରୀରେ ଯେତେ ସ୍କୁଲ ଅଛି, ସବୁ ସ୍କୁଲରୁ ତିନି ତିନି ଜଣ ପିଲାଙ୍କୁ ଏ ଏକ୍ସପୋଜର ଭିଜିଟ୍ ଦିଆଯିବ। ଆମର ଆଜି ସାତଟି ବସ୍ ହେଇଛି। ଏଠି ପାଞ୍ଚଟା ବସ୍ ଅଛି ଆଉ ଆରଡ଼ି ସାଇଡ଼ରୁ ଦୁଇଟି ବସ୍ ଯିବ। ଏଇ ଫାଷ୍ଟ ଫେଜ୍ରେ ଆମର 300 ପିଲା ଯାଉଛନ୍ତି। ସେକେଣ୍ଡ ଫେଜ୍ରେ ଅବଶିଷ୍ଟ ପିଲା ଯେଉଁ ଅଛନ୍ତି, ସେମାନେ ସମସ୍ତେ ଯିବେ। କାର୍ଯ୍ୟକ୍ରମ ଇଏ ୱାନ୍ ଡେ ଷ୍ଟଡି ଟୁର୍, ଗୋଟେ ଦିନ। ଆଜି ଯିବେ ପିଲା, ପୁଣି ଫେରି ଆସିବେ। ଆମର ଦୁଇଟି ସ୍ଥାନକୁ ଯିବାର ଅଛି, ରତ୍ନଗିରି ଓ ଲଳିତଗିରି। ଏହି ଦୁଇଟି ସ୍ଥାନ ବହୁତ ଗୁରୁତ୍ୱପୂର୍ଣ୍ଣ, ଯାହାକୁ ବୌଦ୍ଧମାନଙ୍କର, ବୌଦ୍ଧ ଦେବଙ୍କର ଶିକ୍ଷା ମିଳିବ। ଏଇ ଯେଉଁ କାର୍ଯ୍ୟକ୍ରମଟି ସରକାର ପିଲାମାନଙ୍କ ପାଇଁ କରିଛନ୍ତି, ଏହା ଆମକୁ ଖୁସିଜନକ ଯୋଜନା। ଲେଖିକି ଆଣିବୁ, ତା ପାଇଁ ମଧ୍ୟ ସରକାର ଆମକୁ ଖାତା ଆଉ ପେନ୍ ପ୍ରଦାନ କରିଛନ୍ତି, ତା ବିଷୟରେ ବିବରଣୀ ଲେଖିବା ପାଇଁ। ଲଳିତଗିରି, ଖଣ୍ଡଗିରି ବୁଲିବା ପାଇଁ ଯାଉଛୁ ଏବଂ ଆମ ସହିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ମିଳିତ ଅଛନ୍ତି ଏବଂ ସବୁ ସ୍କୁଲର ପିଲାମାନଙ୍କ ସହିତ ମିଶିବା ପାଇଁ ସୁଯୋଗ ପାଇଛୁ। ସରକାରଙ୍କର ଏହି ଗୋଟିଏ ଯୋଜନା ପାଇଁ ମୁଁ ସରକାରଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଐତିହାସିକ ସଂସ୍କୃତି ବିଷୟରେ ଆମେ ଏଠି ଜାଣିବା ପାଇଁ ଯାଉଛନ୍ତି ଏବଂ ଏଠି ଆମେ ଶିକ୍ଷା ଆହରଣ ମଧ୍ୟ କରିଥାଉ।